କ'ଣ ଆପଣ ବି ତକିଆ ବ୍ୟବହାର କରୁଛନ୍ତି କି? ଗୋଟେ ତକିଆକୁ କେତେ ଦିନ ବ୍ୟବହାର କରୁଛନ୍ତି? ଦୈନିକ ତକିଆର ବ୍ୟବହାର ଭଲ ନା ଖରାପ? ଭଲ ନିଦ ଓ ବେକର ଆରାମ ପାଇଁ ଶୋଇବା ସମୟରେ ଅଧିକାଂଶ ଲୋକ ତକିଆର ବ୍ୟବହାର କରିଥାନ୍ତି। କିଛି ଲୋକ ବହୁ ଦିନ ଧରି ସମାନ ତକିଆକୁ ବ୍ୟବହାର କରୁଥିବା ନଜର ଆସିଥାଏ। ତେବେ ଆପଣ ଜାଣନ୍ତି କି, ଗୋଟିଏ ତକିଆକୁ ମୋଟାମୋଟି କେତେ ଦିନ ବ୍ୟବହାର କରିବା ଉଚିତ? କାରଣ ଉପରେ ସଫାସୁତରା ଲାଗୁଥିଲେ ବି ଏହା ଭିତରେ ଧୂଳି, ଝାଳ, ଆଲର୍ଜି ସୃଷ୍ଟିକାରୀ ଉପାଦାନ ଓ ବ୍ୟାକ୍ଟେରିଆ ଜମା ହୋଇଥାନ୍ତି, ଯାହା ଆପଣଙ୍କର ନିଦ ସହ ଦେହ ଖରାପର କାରଣ ହୋଇପାରେ। ରାତିରେ ଶୋଇବା ସମୟରେ ଦେହରୁ ନିର୍ଗତ ହେଉଥିବା ଝାଳ, ଆମେ ମୁଣ୍ଡରେ ବ୍ୟବହାର କରୁଥିବା ତେଲ ଓ ଚର୍ମର ମୃତ କୋଷିକା ତକିଆରେ ଜମା ହୋଇଯାଇଥାନ୍ତି। କିଛି ଦିନ ପରେ ଏଥିରେ ଧୂଳିକଣା ଓ କୀଟାଣୁ ସୃଷ୍ଟି ହୋଇପାରନ୍ତି। ଏଥିଯୋଗୁଁ ଆପଣଙ୍କ ତକିଆ ଆଲର୍ଜି ଏବଂ ବେକ ବ୍ୟଥା ଓ ବିଭିନ୍ନ ଚର୍ମ ସମସ୍ୟାର କାରଣ ହୋଇପାରେ। କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ ସକାଳୁ ଉଠୁ ଉଠୁ ଅତ୍ୟଧିକ ଛିଙ୍କ ସହିତ ମୁଣ୍ଡ ବ୍ୟଥା ହୋଇଥାଏ। ଏହାର କାରଣ ସେହି ତକିଆ ହିଁ ହୋଇପାରେ। ସମୟ ଗଡ଼ିବା ସହିତ ଆପଣଙ୍କ ତକିଆର ତୁଳା ବି ଖରାପ ହୋଇଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ତକିଆକୁ ପ୍ରତି ବର୍ଷେ ବା 2 ବର୍ଷ ଭିତରେ ବଦଳାଇବା ଉଚିତ। ତକିଆ କେଉଁ ଉପାଦାନରେ ତିଆରି ଓ ଏହାର କେତେ ବ୍ୟବହାର ହେଉଛି, ତା ଉପରେ ଏହା ନିର୍ଭର କରିଥାଏ। ତୁଳା ଓ ଫାଇବର ତକିଆ ଶୀଘ୍ର ଖରାପ ହୋଇଥାଏ। ତେବେ ଫୋମ୍ ବା ଲାଟେକ୍ସ ତକିଆ ଟିକେ ଅଧିକ ସମୟ କାମରେ ଆସିଥାଏ। ଏହା ବାଦ ତକିଆକୁ ଦବାଇଲେ ଯଦି ଏହା ତାର ପୁରୁଣା ଆକାରକୁ ଆସୁନାହିଁ, ତେବେ ତାକୁ ବଦଳାଇବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।